ଟିକେ ମିଠା, ଖଟା ଆଉ ଟିକେ ଖଟା, ଟିକେ ମିଠା, ଟିକେ ରାଗ ଆଉ ଟିକେ ଲୁଣି। ଏଇ ଆକୁ ନେଇ ଗୋଟେ ମିଶ୍ରଣରେ ବହୁତ ସୁନ୍ଦର, ହେଲ୍ଦି, ଟେଷ୍ଟି, ଚଟପଟା ରେସିପି। ସେଇଟା ହେଲା ସୋୟାବିନ୍ର ରେସିପି, ତା ସହିତ ପୁଣି ରୁଟି। ଆସନ୍ତୁ, ଆଜି ଗୋଟେ ବହୁତ ଟେଷ୍ଟିଦାର ଗୋଟେ ସୋୟାବିନ୍ର ତରକାରୀ ବନେଇବି ଆଉ ଆପଣମାନଙ୍କୁ ମଧ୍ୟ ତା ରେସିପିଟା କହିବି। ମୁଁ ଏଠି 2 କପ୍ ଅଟା ନେଇଛି ମୋର ପରିମାଣ, ମୋ ଫ୍ୟାମିଲିର ପରିମାଣ ହିସାବରେ। ଆପଣଙ୍କୁ ଚାହିଁଲେ ଅଧିକ ଅଟା ନେଇପାରନ୍ତି। ସେଥିରେ ଅଳ୍ପ ଟିକେ ଲୁଣ ପକାଇଲି ଆଉ 2 ଚାମଚ ତେଲ ପକାଇଲି। ତାକୁ ଟିକେ ଭଲ ଭାବରେ ମଚକେଇ, ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଅଟାଟାକୁ ଭଲ ଭାବରେ ଗୋଳେଇ ଗୋଟେ do ବନେଇ ନେଲି। ଅଟାଟାକୁ ଆମେ ଯେତେ ପର୍ଯ୍ୟନ୍ତ, ଟିକେ ସମୟ ପର୍ଯ୍ୟନ୍ତ ଯଦି ଆମେ ଏମିତି ଚକଟିବା, ରୁଟିଟା ବହୁତ ନରମ ହୁଏ ଆଉ ଫୁଲିଯାଏ ମଧ୍ୟ। ମୁଁ ଏମିତି ଗୋଲି କରିଦେଲି, ମିଡ଼ିୟମ୍ ସାଇଜ୍ରେ ଗୋଲି କରିଦେଲି ଆଉ ତାକୁ ଗୋଲି କରି ଗୋଟେ ସାଇଡ଼୍ରେ ରଖିଦେଲି। ଏପଟେ ମୁଁ ଗୋଟିଏ ବର୍ତ୍ତନ ବାସନରେ 2 ଚାମଚ ଲୁଣ ଦେଲି। ମୁଁ ଏଇଠି ବ୍ୟବହାର କରେ ଆଶୀର୍ବାଦର ସୋୟାବିନ୍। ମୋତେ ସେଇଟା ଭଲ ଲାଗେ, ଟେଷ୍ଟି ମଧ୍ୟ ଟିକେ ଲାଗେ। ଆପଣଙ୍କ ହିସାବରେ ଆପଣ ଯେଉଁ ସୋୟାବିନ୍ ୟୁଜ୍ କରୁଥିବେ, ଆପଣ ନେଇପାରିବେ। ମୁଁ ସେଥିରେ ଗରମ ପାଣିରେ ଦେଇ ଦେଇ ସେଥିରେ ଦୁଇଟି ଟମାଟୋ ମଧ୍ୟ ଧୋଇକି ସେଥିରେ ଦେଲି। ତାକୁ ବଏଲ୍ ହେବା ପର୍ଯ୍ୟନ୍ତ ଦେଇଦେଲି ଆଉ ଢଙ୍କଣଟେ ଦେଇଦେଲି। ମୋର ଏଠି ବଢ଼ିଆ ଭାବରେ ସୋୟାବିନ୍ ବି ସିଝି ଯାଇଛି, ଟମାଟୋ ମଧ୍ୟ ସିଝି ଯାଇଛି। ତାକୁ ଆଉ ଗୋଟିଏ ପାତ୍ରକୁ ମୁଁ ବାହାର କରି ଆଣିଲି ଆଉ ସେଥିରେ ଥଣ୍ଡା ପାଣି ୟୁଜ୍ ଆଡ଼୍ କରିଦେଲି। ଆଉ ଗୋଟେ କଢ଼ା ବସେଇ ସେଥିରେ ଅଳ୍ପ ଅଳ୍ପ ଟିକେ ତେଲ ଦେଲି, 2-3 ଚାମଚ ତେଲ ଦେଲି। ଏଠି ମୋର ସୋୟାବିନ୍ଟା ଏକବାର ଥଣ୍ଡା ହେଇଯାଇଥିଲା। ତାକୁ ମୁଁ ପାଣିରୁ ଚିପୁଡ଼ିକି ଅନ୍ୟ ଏକ ପ୍ଲେଟ୍କୁ ବାହାର କରି ଆଣିଲି। ଆଉ ଏପଟେ କଢ଼ାରେ ମୁଁ କାଟିକି ରଖିଥିବା ଛୋଟ ଛୋଟ ଆଳୁ, ଯେଉଁ ବେଶୀ ବଡ଼ ଆଳୁ ନେଇନି, ଛୋଟ ଆଳୁ ନେଇଛି। ଆଉ ସେ ଛୋଟ ଆଳୁକୁ ଠିକ୍ ସୋୟାବିନ୍ ସାଇଜ୍ରେ ମୁଁ କାଟିଛି। ଏତିକି ଛୋଟରେ ଆଳୁ ନେବେ, ବେବି ପଟାଟୋ କହିଲେ ବି ଚଳିବ। ଏତିକି ଛୋଟ ଛୋଟ ନେଲେ ବଢ଼ିଆ ହେବ। ସୋୟାବିନ୍ ସାଇଜ୍ରେ ହେବା ଦରକାର। ତ ତାକୁ ଟିକେ ଭାଜିଦେଲି। ଲୁଣ ଅଳ୍ପ ଟିକେ ପକେଇକି ମୁଁ ଆଳୁକୁ ଭାଜି ନେଲି। ଏପଟେ ମସଲା ପାଇଁ ମୁଁ ମାତ୍ର ଅଦା ଆଉ ଧଣିଆ ପତ୍ର, ଦୁଇଟା ଶୁଖିଲା ଲଙ୍କା ଆଉ ବଏଲ୍ କରିକି ରଖିଥିବା ଟମାଟୋ, ତାକୁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲି। ବହୁତ କମ୍ ମସଲା ଆଜି ବ୍ୟବହାର କରିବି, କାରଣ ମୋର ବି ଆଉ ଗୋଟିଏ ମସଲା, ସିକ୍ରେଟ୍ ମସଲା ଦେବାରେ ଅଛି। ଏପଟେ ମୋର ଆଳୁଟା ମଧ୍ୟ ହେଇ ଆସିଲାଣି। ଅଳ୍ପ ଟିକେ ଭାଜିବା ଆଳୁ ହେଇଗଲାଣି। ମୁଁ ତାକୁ ଗୋଟିଏ ପାତ୍ରକୁ ମଧ୍ୟ ବାହାର କରିନେବି, କାରଣ ଆଳୁଟା ଟିକେ ଖାଲି ଭାଜିଲା ଭଳିଆ ହେଇଗଲେ, କଲର୍ ଟିକେ ଚେଞ୍ଜ ହେଇଗଲେ, ତାକୁ ମୁଁ ଗୋଟେ ଅନ୍ୟ ପାତ୍ରକୁ ବାହାର କରି ଆଣିଲି। ଆଉ ସେଇ କଢ଼ାରେ ତେଲ ଟିକେ ବଞ୍ଚି ଯାଇଥିଲା, ସେଥିରେ ଆଉ ଅଳ୍ପ ପରିମାଣରେ ତେଲ ଟିକେ ଦେଇଦେବା, ଯାହାକି ମୁଁ 2 ଚାମଚ ତେଲ ଦେଲି। ଏ ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରିଦେଲି, ଦେଖନ୍ତୁ, ଡାଲଚିନି ମାତ୍ର ଦୁଇ ଖଣ୍ଡ ଛୋଟ ଛୋଟ, ଜିରା ଆଉ କଳା ଜିରା ଆଉ ଗୋଲମରିଚ, ଦୁଇଟା ଲବଙ୍ଗ। ସେ ଟିକେ ଚଟ ଚଟ ପଟ ପଟ ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିକି ରଖିଦେଲି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସେଇ ମସଲାକୁ। ଆଉ ସେ ମସଲା ଅଳ୍ପ ସମୟ ପାଇଁ ତାକୁ ଟିକେ ଏପଟ ସେପଟ କରିନେଲି, କାରଣ ସେ ଟମାଟୋ ଯେହେତୁ କି ବଏଲ୍ ହେଇଯାଇଥିଲା, ମସଲା ବେଶୀ ସମୟ ମୋତେ କଷିବାକୁ ପଡ଼ିବନି। ସେଥିରେ ମୁଁ ବେସିକ୍ ମସଲା, ଯେଉଁ ମସଲା ମୁଁ ଡେଲି ୟୁଜ୍ କରେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ, ତାକୁ ମଧ୍ୟ ସେଇଥିରେ ମୁଁ ଦେଇଦେଲି। ଆଉ ଅଳ୍ପ ଟିକେ ପାଣି ଦେଲି, କାରଣ ଇଏ ଯେହେତୁ କି ଶୁଖିଲା ମସଲା, କଢ଼ାରେ ଲାଗିଯିବାର ଚାନ୍ସ ଅଧିକ ଥାଏ। ସେଥିପାଇଁ ଅଳ୍ପ ଟିକେ ପାଣି ଦେଲି ଆଉ 2 ଚାମଚ ଲୁଣ ଦେଲି। ମୁଁ ସୋୟାବିନ୍ରେ ଟିକେ ଲୁଣ ଦେଇଥିଲି, ଆଳୁ ଭଜାରେ ଟିକେ ଲୁଣ ଦେଇଥିଲି। ଏଠି ମସଲା ଆଉ ପାଣି ପରିମାଣରେ ମୁଁ ଅଳ୍ପ ଟିକେ ଲୁଣ ଦେଲି। କିନ୍ତୁ ଆପଣ ଲୁଣ ଦେଇ ସାରିଲା ପରେ ସୁଦ୍ଧା ବି, ସୋୟାବିନ୍ ଆଳୁ ଏଠି ଆଡ଼୍ କରି ସାରିଲା ପରେ ସୁଦ୍ଧା ବି ଟିକେ ପ୍ରଥମେ ଟେଷ୍ଟ କରିବେ ଲୁଣ ଠିକ୍ ଅଛି କି ନାହିଁ। ଏଠି ମାତ୍ର ମୁଁ ଫ୍ରେଶ୍ ଦହି, ଏଇଟା ହେଲା ମୋର ଆଜିକା ଦହି, ଫ୍ରେଶ୍ ଦହି 2 ଚାମଚ ଦେଇଦେଲି, ଅଧିକ ଦେଲିନି। ହଁ, ଗୋଟିଏ କଥା ହେଲା, ସତର୍କର, ଯେତେବେଳେ ଆପଣ ଦହି ଆଡ଼୍ କରିବେ ନା, ଗ୍ୟାସ୍କୁ ସ୍ଲୋ କରିଦେଇଥିବେ। ଏକବାର ସ୍ଲୋ କରିଦେବେ, ନଚେତ୍ କଢ଼ାକୁ ଓହ୍ଲେଇ ଆଣିବେ ତଳକୁ, ନହେଲେ ଦହିଟା ଛିଡ଼ିଯିବାର ଚାନ୍ସ ବହୁତ ଅଧିକ ଥାଏ। ଏଠି ମୁଁ ଟିକେ କସ୍ତୁରୀ ମେଥି ଦେଇଦେଲି। ମୁଁ କହିଛି, କସ୍ତୁରୀ ମେଥି ମୋର ବହୁତ ପ୍ରିୟ, ତା ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ। କସ୍ତୁରୀ ମେଥି ଟିକେ ଦେଇଦେଇ ଏଠି ଅଳ୍ପ ଆଉ ଟିକେ ଗରମ ପାଣି ଦେଲି, କାରଣ ମୁଁ ସବୁବେଳେ ତରକାରୀରେ ଗରମ ପାଣି ହିଁ ୟୁଜ୍ କରେ। ଆଉ ମୁଁ କହିନଥିଲି ମୋର ସିକ୍ରେଟ୍ ମସଲା ପଛରେ ଦେବି? ନାହିଁ, ମୋର କିଛି ବି ସିକ୍ରେଟ୍ ନୁହଁ। ଏଠି ଖାଲି ଗୋଟିଏ ଟମାଟୋ ଆଉ ଫାଳେ ସିମଲା ମିର୍ଚି ଆଉ ପୁଦିନା ପତ୍ର, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଗୋଟିଏ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖେ। ମୁଁ ପ୍ରାୟ ତରକାରୀରେ ମୁଁ ଆଡ଼୍ କରେ। ଏକୁ ମୁଁ 2-3 ଦିନ ପର୍ଯ୍ୟନ୍ତ ରଖିଦିଏ। ଆଉ ଏଠି ଦେଇଦେଲି ମିଠା, ଯେଉଁ କହୁଥିଲି, ଅଳ୍ପ ଟିକେ ଚିନି। କିନ୍ତୁ ଏ ଚିନି ମିଠା କରିବନି, କେବଳ ତରକାରୀଟାକୁ ଠିକ୍ ବାଲାନ୍ସରେ ରଖିବ। ତାପରେ ମୁଁ ଏଠି ପୁଣି ଦେଇଦେଲି ମୋର ସୋୟାବିନ୍ ଆଉ ଆଳୁ। ତାକୁ ଭଲ ଭାବରେ କଷିବା ପାଇଁ କିଛି ସମୟ ପାଇଁ ଏମିତି ଏପଟ ସେପଟ କରି ତାକୁ କଷି ହେଇଗଲା ପରେ ମୁଁ ତାକୁ ଥାଳିଟେ ଢଙ୍କି ଦେଇକି କିଛି ସମୟ ପାଇଁ ଛାଡ଼ିଦେଲି। ପୁଣି ଦେଖନ୍ତୁ, ଏଠି ମୋର ବଢ଼ିଆ ଭାବରେ ମସଲା ସହିତ ସବୁ ମିକ୍ସ ହେଇଗଲାଣି। ଆଉ ଅଳ୍ପ ଟିକେ ପାଣି ମଧ୍ୟ ମୁଁ ଦେଇ ଦେଇଥିଲି, କାରଣ ସୋୟାବିନ୍ର ପାଣି ତ ଏତେ ରିଲିଜ୍ କରେ ନାହିଁ, କିନ୍ତୁ ଶୁଖିଯାଏ ଶୀଘ୍ର। ସେଥିପାଇଁ ଅଳ୍ପ ଟିକେ ମୁଁ ପାଣି ଦେଇଥିଲି। ଆଉ ମଧ୍ୟ ଟିକେ ପାଣି ଦେଇଦେଲି ଆଉ ଟିକେ ସମୟ ପାଇଁ ତାକୁ ଏମିତି କଷି ନେଲି। ତାପରେ ଆପଣ ଆପଣଙ୍କର ପରିମାଣ ହିସାବରେ ପାଣି ଦେବେ, ଯେତିକି ଝୋଳ ଆପଣଙ୍କୁ ଦରକାର। ମୁଁ ଏତିକି ହିଁ ଝୋଳ ଦେବି, କାରଣ ଯେହେତୁ କି ଆମେ ଆଜି ରୁଟି ଖାଇବା। ଏପଟେ ମୋର ତରକାରୀ ଗୋଟେ ସାଇଡ଼ରେ ବସେଇ ଦେଇ ତାପରେ ଏଠି ମୁଁ ରୁଟି କାମ ଆରମ୍ଭ କଲି। ରୁଟି ଯେହେତୁ କି ମୁଁ ଗୋଲା କରିକି ପ୍ରଥମରୁ ରଖିଥିଲି, ତାକୁ ଏପଟେ ମୁଁ ବେଲି ନେଲି। ହଁ, ମୋର ବେଲଣା ଚକି ବାଡ଼ି ଉପରେ ଯାଆନ୍ତୁନି, ବହୁତ ଦିନ ହେଇଯିବାରୁ ପୁରୁଣା ହେଇଗଲାଣି। ତାପରେ ମୋର ରୁଟି ଅଲରେଡ଼ି ହେଇ ଆସିଲାଣି, କାରଣ ଆମେ ମା ପୁଅ ତିନି ଜଣ ଖାଇବୁ। ସେଥିପାଇଁ ମୋର ଏଠି ଅଧିକ ମାତ୍ରାରେ ରୁଟି ହେବ ନାହିଁ, କମ୍ ରୁଟି ହେବ। ଆଉ ଏଇ ସୋୟାବିନ୍ ତରକାରୀଟା ଆପଣ ରୁଟିରେ ଖାଇବେ, ପୁରୀରେ ଖାଇବେ, ଭାତରେ ଖାଇବେ, ପରଟାରେ ଖାଇବେ, ଯେଉଁଥିରେ ଖାଇବେ ବଢ଼ିଆ ଲାଗିବ। କାରଣ ଇଏ ଟିକେ ମିଠା ଅଛି, ଟିକେ ଖଟା ଅଛି, ଟିକେ ରାଗ ମଧ୍ୟ ଅଛି, ଆଉ ଟିକେ ଉଚ୍ଚ ଲୁଣି ମଧ୍ୟ ଅଛି। ସେଥିପାଇଁ ଚଟପଟା, ଏକବାର ଚଟପଟା। ଆକୁ ଯେଉଁଥିରେ ଖାଇଲେ ବି ବଢ଼ିଆ ଲାଗିବ। ଆଉ ପୁଣି ମେନ୍ କାରଣ ହେଲା ବିନା ପିଆଜ ରସୁଣରେ। କାର୍ତ୍ତିକ ମାସ ଯେହେତୁ ସରି ସରି ଆସିଲାଣି, ସରିଲାଣି, ଆଉ ତ 15 ଦିନ ଅଛି। ସେଥିପାଇଁ ବିନା ପିଆଜ ରସୁଣରେ ମୋର ମାସ ସାରା ଖାଇବା ଚାଲିଛି। ବିନା ପିଆଜ ରସୁଣରେ ମୋର ଆଜି ଏ ରେସିପିଟା। ଆପଣମାନେ କାର୍ତ୍ତିକ ମାସ ତ ନିହାତି ବିନା ପିଆଜ ରସୁଣରେ ରୋଷେଇ କରୁଥିବେ। ଆଉ ସେଥିପାଇଁ ମୋର ଆଜି ହେଇଗଲା। ରୁଟି ତ ସବୁ ହେଇଗଲା। ଏପଟେ ଦେଖନ୍ତୁ, ତରକାରୀ ମଧ୍ୟ ବଢ଼ିଆ ଭାବରେ ହେଇଯାଇଛି। ଏମିତି ଗୋଟେ ତରକାରୀ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ ଅଲରେଡ଼ି ମୋର ହେଇଯାଇଛି। ଉପରେ ଦୁଇଟା ଲଙ୍କାକୁ, କଞ୍ଚା ଲଙ୍କାକୁ ଚିରି ପକେଇଦେଲି। ଆଉ ତାର ମେନ୍ କାମ ହେଲା ଧନିଆ ପତ୍ର ଲାଷ୍ଟରେ ଯିବ, ଶେଷ ପର୍ଯ୍ୟନ୍ତ ହିଁ ରହିବ। ଆଉ ସବୁ ନାଁ ସେଇ ଧନିଆ ପତ୍ର ହିଁ ନେବ। ରେଡ଼ି ହେଇଗଲା। ପିଲାମାନଙ୍କ ପାଇଁ ବାଢ଼ିଦେଲି ମୋର ଖଟା, ମିଠା, ତୀଖା, ଚଟପଟାର ଗୋଟେ ସୋୟାବିନ୍ ତରକାରୀ ସହିତ ରୁଟି। ଆଜିର ଆମର ଡିନରଟା ଇଆ। ଆପଣ କ'ଣ ଖାଇଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।